ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତାକୁ ନେଇ। ଆଜିର କବି ହେଉଛନ୍ତି ନାରୀ କବି ପ୍ରତିଭା ଶତପଥୀ ଓ ତାଙ୍କ ରଚିତ ଅସ୍ତଜହ୍ନର ଏଲିଜି କବିତା ଉପରେ ଲିଖିତ ଆଲୋଚନା କରିବା ପୂର୍ବରୁ ପ୍ରଥମେ କ୍ଷୁଦ୍ର ମୂଳ କବିତାଟିକୁ ପାଠ କରୁଅଛି। ଅସ୍ତଜହ୍ନର ଏଲିଜି କବି ପ୍ରତିଭା ଶତପଥୀ। ଜହ୍ନର ଚିହ୍ନ ବି ନାହିଁ ନୀଳ ଏଇ ବିସ୍ତୀର୍ଣ୍ଣ ଆକାଶେ। ସମୁଦ୍ର ଲହଡ଼ି ପରି ଏଠି ଖାଲି ବାଦଲ ଭାସୁଛି। ଅଜସ୍ର ତାରାର ମୋହ ଏ ରାସ୍ତାରୁ ଅନ୍ଧକାର ଟିକେ ହେଲେ ଘୁଞ୍ଚାଇ ପାରୁନି। ମୁଁ ଚାଲୁଛି ଧୀର ପଦେ ଆଜିର ଏ ନିରୋଳା ନିଶୀଥେ। ଜହ୍ନ ତ ଯାଇଛି ଅସ୍ତ ହୋଇ, ନିକଟ ପକ୍ଷୀର ଗାନେ ସ୍ପଷ୍ଟ ହୁଏ ଏବେ ବି ତାର ଅସ୍ତର କାରୁଣ୍ୟ। ମୋ ଆଖିରୁ ରଙ୍ଗ ପୋଛି ଏ ରାସ୍ତାରେ କେତେ ଧୂଳି ଉଡ଼ି ବି ଯାଇଛି। ପବନର ସାଥେ ମାତି ଆଲିଙ୍ଗନ କରି ଗଛ ଝଡ଼ା ଧୂସର ପତ୍ରରେ ଧୂ ଧୂ ଦ୍ୱିପ୍ରହର ବେଳେ ମୋ ପାଦର କ୍ଷିପ୍ର ଗତି ସ୍ଥିର ହୁଏ ଆଜିର ଏ ଘୋର ଅନ୍ଧକାରେ। ମୁଗ୍ଧ ତେଣୁ ମୁଁ ଝୁରୁଛି ଏ ଜହ୍ନର ଶୀତଳ ଜ୍ୟୋତ୍ସ୍ନାରେ। କୋଟିଏ ତାରାର ବୁକେ ମଥା ପିଟି ଅଳି କରି ମିନତି ବି କରି ଫୁଲ ସବୁ ଖୋଲୁଛନ୍ତି ଚୁପଚାପ ପାଖୁଡ଼ାର ଓଠ। ଏ ରାସ୍ତାର ନିକଟେ ଦୂରରେ ସତେବା ଆସିବ ଜହ୍ନ ଆଉ ଥରେ ଆକାଶର ବିସ୍ତୀର୍ଣ୍ଣ ନୀଳରେ। ଆଲୋଚନାର ଶୀର୍ଷକ ଅସ୍ତଜହ୍ନର ଏଲିଜିର କବୟିତ୍ରୀ ପ୍ରତିଭା ଶତପଥୀ। ଗୀତି କବିତାର ପ୍ରକାରଭେଦମାନଙ୍କ ମଧ୍ୟରୁ ଏଲିଜି ବା ଶୋକଗୀତିକା ଅନ୍ୟତମ, ଯେଉଁଥିରେ ଦୁଃଖ ବିଷାଦମୟତାର କାବ୍ୟିକ ବିବରଣୀ ଥାଏ। ଓଡ଼ିଆ ଭାଷାର ସାହିତ୍ୟରେ ଅସଂଖ୍ୟ ଶୋକଗୀତିକା ରଚନା ଅଛି। ଉଦାହରଣ ସ୍ୱରୂପ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ନିମିଷକର ଦେଖା, ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟଙ୍କର ବକୁଳବନର କୋକିଳ କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ମୃତ୍ୟୁକୁ ନେଇ ଉଜ୍ଜ୍ୱଳ ପୁରୁଷ କବିତା, ପୁଣି ଗୋଦାବରୀଶ ମହାପାତ୍ରଙ୍କର ପୁଣ୍ୟ ଗୋଦାବରୀ କବିତା, ରୋମାଣ୍ଟିକ କବି ଡକ୍ଟର ମାୟାଧର ମାନସିଂହଙ୍କର ଉତ୍କଳମଣି, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମୃତ୍ୟୁରେ ଲିଖିତ ଗୋପପ୍ରୟାଣ କବିତା, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ରଚିତ ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ କବିତା, ରୋମାଣ୍ଟିକ କବି ବିନୋଦ ଚନ୍ଦ୍ର ନାୟକଙ୍କର ସେଲିମର ସ୍ୱପ୍ନ ନାମକ କବିତା, ଏମିତି ଅନେକ। ଇଂରାଜୀରେ ସେମିତି ଥୋମାସ ଗ୍ରେଙ୍କର ଏଲିଜି ଇନ୍ ରିଟିନ୍ କଣ୍ଟ୍ରି ଚର୍ଚ୍ଚୟାର୍ଡ ନାମକ ଦୀର୍ଘ କବିତା ରହିଅଛି। ଏମିତି ଉଦାହରଣ ଯୋଡ଼ିଲେ ଅନେକ ହେବ। ମଣିଷ ଜୀବନରେ ତାର ବହୁମୂଲ୍ୟ ଅତିବାହିତକୁ ନେଇ ସୁଖ ଦୁଃଖ ବୋଧର ଦୁଇ ଅନୁଭୂତି ଅନୁଭବ ରହିଅଛି, ଯାହାକି କାଳର ଗତିରେ ଜୀବନର ଘଟାନ୍ତରକୁ ନେଇ ଆସେ ଏବଂ ଯାଏ। ପ୍ରକୃତି କବି ପ୍ରକୃତିର ଚାରୁଚିତ୍ରକର ରଙ୍ଗାଜୀବ ଗଙ୍ଗାଧର ମେହେର ତାଙ୍କର ପ୍ରଣୟବଲ୍ଲରୀ କାବ୍ୟରେ କହିଛନ୍ତି, ସୁଖ ଦୁଃଖ ଚିର ନୁହଁଇ ଜଗତେ ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରଷରେ ପୂର୍ଣ୍ଣ କାଲିକି ବିଷାଦମୟ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ସୁଖାନି ଚ ବୋଲି ସଂସ୍କୃତ ଭାଷାରେ କଥିତ। ଅର୍ଥାତ୍ ସୁଖ ଦୁଃଖ ଏକ ଚକ ଭଳି ଉପର ତଳ ହୋଇ ଜୀବନକୁ ଆସେ, ଜୀବନଠାରୁ ଯାଏ, ପୁଣି ଆସୁଥାଏ, ପୁଣି ଯାଉଥାଏ। ଏ ଲୀଳା ରୀତିମତ ଲାଗିଥାଏ, ଯାହାକୁ ରୋକାଯାଇ ବାରଣ କରାଯାଇ ପାରିବ ନାହିଁ। ମଣିଷର ଭାଗ୍ୟ ଏବଂ ତାର କୃତ ବା କରିଥିବା କର୍ମ ଅନୁଯାୟୀ ଏହା ମଣିଷକୁ ମିଳେ, ଯାହାକୁ ବିଧି ବା ବିଧାତା ମଣିଷ ଜୀବନରେ କରାନ୍ତି। କର୍ମ କରିବାର ନିର୍ଦ୍ଦିଷ୍ଟ ତରିକା ବା ପ୍ରଣାଳୀ ପଦ୍ଧତି ଅଛି, ସବୁକୁ ମଣିଷ ଜାଣେ ନାହିଁ। ସୁତରାଂ କର୍ମ କରିବାରେ ଦୋଷ ରହିଯାଏ, ଆଉ ମଣିଷକୁ ଦୁଃଖ କଷ୍ଟ ଅବସାଦ ମିଳେ। ଈଶ୍ୱର ଭାରି ରାଗି, ପ୍ରତିଶୋଧୀ, ଯେସାକୁ ତେସାକାରୀ ଅଟନ୍ତି ବୋଲି ଦିବ୍ୟ ପବିତ୍ର କୋରାନ ଗ୍ରନ୍ଥରେ ନିଜେ ସେ କହିଛନ୍ତି। ମନ ଅଛି ବୋଲି ଭଗବାନ ପରମାତ୍ମା। ମନ ଯୋଉଠି ଅଛି କ୍ରୋଧ ତାହାଠି ଅଛି। ଆଉ କ୍ରୋଧ ରାଗରୁ ମନରେ ଈର୍ଷା, ପ୍ରତିଶୋଧ ନେବା ତଥା ଯେସାକୁ ତେସାର ଭାବ ଓ ଭାବନା ଦେଖାଯାଇ କାର୍ଯ୍ୟକାରିତାରେ ରୂପ ନେଇଥାଏ। ଈଶ୍ୱର ଆଲ୍ଲାହ ବା ଖୋଦ୍ ବା ଆପଣାଜାତ ଖୋଦା ବା ସ୍ୱୟମ୍ଭୁ ବିଧାତା କୋରାନରେ ଖୋଲାଖୋଲି କହିଛନ୍ତି, ମଣିଷ ମୋତେ ଡରୁ, ଭୟ କରୁ, ମୋ କଥା ଅନୁସାରେ ଚଳୁ, ଜୀବନ ବିତାଉ, ତେବେ ଯାଇ ରାହତ ବା ମୁକ୍ତି ପାଇବ। ନହେଲେ ମଣିଷକୁ ମୁଁ ବଲା, ଉଲଝନ
ଆଫତ ବା ଜଞ୍ଜାଳ ସମସ୍ୟାରେ ଜଟିଳତାରେ ପକାଇଦେବି। କାରଣ ମଣିଷକୁ ଜୀବନ ଦେଇ ମଣିଷ ଜନ୍ମ କରାଇ ମୁଁ ମଣିଷକୁ ମୋରି ଭୂମିରେ ବଞ୍ଚାଇ ରଖାଇଅଛି। ମଣିଷ ମୋର ଉପଜା ଖାଦ୍ୟ ଖାଉଅଛି। ମଣିଷ କେବଳ ମୋରି ହୋଇ ରହୁ, ନିଜର ନ ହେଉ। ନିଜର ହେଲେ ମୋର ଆଦେଶ ଅମାନ୍ୟକାରୀ ହୋଇ ଭୋଗିବ। ମନର ଇଚ୍ଛା ଆକାଙ୍କ୍ଷା ପଛରେ ପଡ଼ିଯାଇ ଜଞ୍ଜାଳରେ ପଡ଼ିବ। ମୁଁ ଜାଣେ ମଣିଷକୁ ତାର କାମ କରିବାକୁ। ମୁଁ ଜଣେ ଆଲ୍ଲାହ ସବୁରି ଉପରେ ବିଜୟୀ। ଏକ ଆଲ୍ଲାହ ସବ୍ ପର ଗାଲିବ। ମୋ ଠାରୁ କିଛି ବି ଗାଏବ ନୁହେଁ, ହଜିଯାଇ ନଥାଏ। ମଣିଷକୁ ମୋରି ସେବା ଆରାଧନା ପୂଜା କରିବାକୁ ମୁଁ ଆଲ୍ଲାହ ଜାତ କରିଛି। ମା ପେଟରେ ପିଲା କରାଏ। ମଣିଷ ନିଜର ହେଲେ ମୋର ଗଜବ ବା ଆକ୍ରୋଶରେ ପଡ଼ିବ, ଦୁଃଖ ପାଇବ, ଅନିଭୋଗ ପରିଣାମ ଭୋଗିବ। ହେ ମଣିଷ, ଅଜ୍ଞ ମୂଢ଼ ହୁଅନା। ମଣିଷ ଅଜ୍ଞ ମୂଢ଼ ବା ନାଦାନ ହୋଇଛି, ତେଣୁ ଜୀବନରେ ଦୁଃଖ ପାଇଛି। ଅଗତ୍ୟା ଦୁଃଖବୋଧର କବିତାଟି ହେଉଛି କବୟିତ୍ରୀ ପ୍ରତିଭା ଶତପଥୀଙ୍କର ରଚିତ ସଂସ୍କୃତ ଅସ୍ତରାଗର ଏଲିଜି ନାମକ ଶୋକ ଗୀତିକା। ଡକ୍ଟର ପ୍ରତିଭା ଶତପଥୀ ଭୁବନେଶ୍ୱର ରମାଦେବୀ ମହିଳା ମହାବିଦ୍ୟାଳୟର ଏକଦା ଅତୀତରେ ଥିଲେ ଓଡ଼ିଆ ଅଧ୍ୟାପିକା। ସେ ଜଣେ ପୁରସ୍କାରପ୍ରାପ୍ତ ଅତ୍ୟାଧୁନିକ କବି। ଉତ୍କଳ ବିଶ୍ୱବିଦ୍ୟାଳୟର ଭୂତପୂର୍ବ ଓଡ଼ିଆ ବିଭାଗର ପ୍ରଫେସର ତଥା ସବୁଜରୁ ସାମ୍ପ୍ରତିକ ବହିର ପ୍ରଣେତା ସ୍ରଷ୍ଟା ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କର ସେ ଥିଲେ ଧର୍ମପତ୍ନୀ। ତାଙ୍କ ରଚିତ ପ୍ରକାଶିତ କବିତା ପୁସ୍ତକର ନାମ ଅସ୍ତଜହ୍ନର ଏଲିଜି, ଗ୍ରସ୍ତ ସମୟ, ସାହାଡ଼ା ସୁନ୍ଦରୀ, ନିୟତ ବସୁଧା, ନିମିଷେ ଅକ୍ଷର, ଶବରୀ, ତନ୍ମୟ ଧୂଳି ଇତ୍ୟାଦି। ନିମିଷେ ଅକ୍ଷର କବିତା ସଂକଳନ ପାଇଁ 1986 ବର୍ଷର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶବରୀ କବିତା ବହି ପାଇଁ 1992 ବର୍ଷର ସାରଳା ପୁରସ୍କାର ପାଇଥିଲେ। ସେ ମଧ୍ୟ ସମ୍ମାନଜନକ ସାହିତ୍ୟ ଭାରତୀ ସମ୍ମାନ 2013 ମସିହାରେ ପାଇଥିଲେ। ନାରୀ କବି ଆକାଶରେ କ୍ରମଶଃ ଅସ୍ତ ହୋଇଯାଉଥିବା, ଡୁବନ୍ତ ବା ବୁଡ଼ିଯାଉଥିବା ଅସ୍ତଗାମୀ ଜହ୍ନକୁ ଦେଖୁଥିବା। ଯେଉଁ ଜହ୍ନଟି ପୃଥିବୀର ଧୂଳିକଣାର ସ୍ପର୍ଶରେ ମାଟିଆ ଦେଖାଯାଉଥିବା ଚନ୍ଦ୍ରକୁ ଦେଖୁଛନ୍ତି। ବିଳମ୍ବିତ ରାତିରେ କବିଙ୍କର ଆଖିକୁ ନିଦ ଆସିନାହିଁ। କୌଣସି ଅଭୁଲା ଦୁଃଖ, ଯେଉଁ ଦୁଃଖ କି କବିଙ୍କୁ ଅଜସ୍ର ପୀଡ଼ା ଦେଇଛି, ସେ ଲାଗି ତାକୁ ଜମାରୁ ଭୁଲି ନ ପାରି ବିଳମ୍ବିତ ରାତିରେ ହଠାତ୍ ବୋଧେ ନିଦ ତାଙ୍କର ଭାଙ୍ଗିଯାଇଛି। ସେ ଘର ଆଗରେ ଥିବା ତାଙ୍କର ଫୁଲ ବଗିଚା କିମ୍ବା ଘର ପଛରେ ଥିବା ଫୁଲ ବାଗାନରେ ଧୀର ପଦବ୍ରଜରେ ବିଷାଦ ମନରେ ବୁଲୁଛନ୍ତି। ଅସ୍ତ ଚାନ୍ଦକୁ ଦେଖି ନିଜର ବିଗତ ଚନ୍ଦ୍ର ଭଳି ସୁନ୍ଦର ସୁଖଦ ମୁହୂର୍ତ୍ତ ବା ଜୀବନ ବିତାନକୁ ମନେ ପକାଇ ଏବର ସେଇ ସୁଖଟି ନଥିବା, ଯାହାକି ବିଗତ ହୋଇଯାଇଛି, ବିତିଯାଇଛି, ତାକୁ ମନେ ପକାଇଛନ୍ତି। ପ୍ରତିଭା ଶତପଥୀ ନିଜକୁ ସୁନ୍ଦର ଜହ୍ନ ଭଳି ସୁନ୍ଦରୀ ମନେ କରିଛନ୍ତି। ଆଉ ତାଙ୍କ ଜୀବନ ଆକାଶରେ ସେଇ ସୁନ୍ଦର ଜହ୍ନଟି ଅସ୍ତ ହୋଇ ଆସୁଛି, ମାନେ ତାଙ୍କର ଶାରୀରିକ ସୌନ୍ଦର୍ଯ୍ୟ ଧୀରେ ଧୀରେ ସରିଆସୁଛି। ଶରୀରରେ ଅପୂର୍ବ ପରିବର୍ତ୍ତନ ଦେଖାଯାଇ ସାରିଲାଣି। ପୁଣି ଜୀବନକୁ ଦୁଃଖ ମିଳିଛି। ବିଷାଦ ବୋଧରେ ମନ ନାରୀ କବିଙ୍କର ବିଚଳିତ ଅଛି। ସେଇ ସନ୍ଧିକ୍ଷଣ ମୁହୂର୍ତ୍ତ, ଅର୍ଥାତ୍ ଗୋଟିଏ ପଟେ ଆକାଶରେ ଜହ୍ନ ଉଡ଼ିଯାଉଛି, ଅନ୍ୟପଟେ ନିଜ ଜୀବନରେ ଆନନ୍ଦ ଅନୁଭୂତି, ଆକସ୍ମିକ ଦୁଃଖ ମିଳିଛି। ଏଇମିତି ଏକ ପରିସ୍ଥିତିରେ ଉଜାଗର କବିମନ ବ୍ୟଥିତ ହୋଇ ଯେଉଁ କବିତାର ମନୋଭାବକୁ ହୃଦୟରେ ଉଦ୍ଗତ କରାଇଛନ୍ତି, ତାହାରି ନାମ ଅସ୍ତଜହ୍ନର ଏଲିଜି। କବି ଅସ୍ତଗାମୀ ଜହ୍ନର କିଛି ଆଲୁଅ, କିଛି ଛାଇ ବା ଅନ୍ଧାର ଥିବା ବିଳମ୍ବିତ ରାତ୍ରି ଆକାଶକୁ ଚାହିଁ, ଫୁଲ ବଗିଚାର ଧୂଳିଆ ରାସ୍ତାରେ ବୁଲି ବୁଲି ପଦଚାରଣ କରି ଆକାଶକୁ ଚାହିଁ ଭାବୁଛନ୍ତି କି ଆକାଶରେ ଜହ୍ନ ଆଉ ନାହିଁ, ତାହା ବୁଡ଼ନ୍ତ ସ୍ଥିତିରେ ଅଛି, ଆକାଶର ବହୁତ ତଳକୁ ଚାଲିଗଲାଣି। ଚଉଡ଼ା ବିସ୍ତୃତ ଆକାଶ ଶୂନ୍ୟ, ଜହ୍ନରେ ଖାଲି ପଡ଼ିଛି। ଆକାଶର ରଙ୍ଗ ନୀଳ ଥିବାରୁ ନାରୀ କବି ଆକାଶକୁ ସମୁଦ୍ର ସହିତ ତୁଳନା କରିଛନ୍ତି। କାରଣ ସମୁଦ୍ର ବି ନୀଳ, ଜଳରାଶିରେ ଭର୍ତ୍ତି। ସମୁଦ୍ରରେ ଯେମିତି ଲହଡ଼ି ବା ଢେଉ ଥାଏ, ଆକାଶ ସମୁଦ୍ରରେ ସେମିତି ଧଳା ବାଦଲର ତରଙ୍ଗ ବା ଢେଉ ଭାସୁଅଛି। ଢେଉର ରଙ୍ଗ
ଧଳାର କାରଣ ପାଇଁ ଧଳା ମେଘ, ଆକାଶ ସମୁଦ୍ରର ଯାହାକି ନୀଳ ରଙ୍ଗ ଏବଂ ବ୍ୟାପ୍ତି ପାଇଁ ଧଳା ଢେଉ ତଥା ସମୁଦ୍ରର କଳ୍ପନା କବି କରିଛନ୍ତି। କବି ଦେଖୁଛନ୍ତି ଆକାଶ ତାରା ଭର୍ତ୍ତି ହୋଇଅଛି ଏବଂ ନାରୀ କବିଙ୍କର ମନରେ ଲୋଭ ବା ମୋହ ବା ଆସକ୍ତିକୁ ଭରିଛି। ବୁଡ଼ନ୍ତ ଜହ୍ନ ଥିବାରୁ ତାହା କବିଙ୍କର ବଗିଚାର ରାସ୍ତାର ଅନ୍ଧାରକୁ ଦୂରେଇ ପାରିନାହିଁ। କବି ନିଜ ମନକୁ କହୁଛନ୍ତି, ସେ ଧୀର ପାଦରେ ବଗିଚାର ଧୂଳିଆ କଚା ରାସ୍ତାରେ ବୁଲୁଛନ୍ତି, ମାନେ ଚାଲୁଛନ୍ତି। ସେଇ ଦିନର ଗଭୀର ବିଳମ୍ବିତ ଅନିଦ୍ରା ଥାଇ ରାତିରେ ଏକାକୀ ରହିକି କବି ଏକୁଟିଆ ବୁଲୁଛନ୍ତି। ପାଖରୁ ପକ୍ଷୀର ରାବ ଶୁଭୁଛି, ମାନେ କବି ଶୁଣୁଛନ୍ତି। ଯାହାକି ଦୁଃଖ ଦରଦ ଭରା ଥିଲା, ମାନେ କବିଙ୍କ କାନକୁ ଶୁଣାଯାଉଥିଲା। ପକ୍ଷୀଟି ବୋଧେ ଚକୋରୀର ଥିଲା, କାରଣ କିଏ କାହାର ନାମକ ଓଡ଼ିଆ ସିନେମା ଯାହାକି 60 ଦଶକର ଥିଲା, ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ଥିଲା। ଚକୋରୀ ଝରନା ଲୁହ ଜୋଛନା ରାତି, ଜୋଛନା ରାତି। ଜୀବନର ଦୁଃଖ ଭାବନା ସହିତ ପକ୍ଷୀର କରୁଣ ରାଗିଣୀ ମିଶା ଗୋଟିଏ ପ୍ରକାରର ନାରୀ କବିଙ୍କୁ ମନେ ହୋଇଅଛି। ନାରୀ କବି ଜୀବନର ବୈଚିତ୍ର୍ୟକୁ, ବିବିଧତାକୁ ରଙ୍ଗ ବା ଅବସ୍ଥା କହିଛନ୍ତି। ଯେହେତୁ ରଙ୍ଗ ବିଭିନ୍ନ, ଜୀବନ ବି ବିବିଧ, ଏକା ପ୍ରକାରର ନୁହେଁ। ନାରୀ କବି ବୋଧେ ଦୁଃଖରେ କାନ୍ଦୁଛନ୍ତି, ନହେଲେ ପୋଛିବା ଶବ୍ଦର ପ୍ରୟୋଗ ବା ବ୍ୟବହାର କବିତାରେ କରି ନଥାନ୍ତେ। ଜୀବନ ନିଜେ ତ ହୋଇଥାଏ ହସ କାନ୍ଦର, ଲହୁ ଲୁହର ସମାହାର। ଆଉ ନାରୀ କବିଙ୍କ ଜୀବନ ବାଦ୍ ପଡ଼ିବ ନାହିଁ। ସେ ବି ଜଣେ ମଣିଷ। ବଗିଚାରେ ଯିବା ଆସିବା କରି କରି ପାଦରେ ଯେମିତି ଧୂଳି ଲାଗି ଧୂଳି ସରିଯାଇଥାଏ, ସେମିତି ଜୀବନ ରାସ୍ତାରେ ନାନାଦି ଅନୁଭୂତିର ଧୂଳି ବି ସରିଥାଏ। ପବନ ବି ଧୂଳିକୁ ଉଡ଼ାଏ, ଧୂଳିକୁ କୋଳେଇ ନିଏ। ପବନର ଆଘାତ ପାଇ ଧୂଳି ତଳୁ ଉଠି ପବନ ସହିତ ମିଶେ, ଯାହାକୁ କବି ଆଲିଙ୍ଗନ ଶବ୍ଦରେ ପ୍ରକାଶ କରିଛନ୍ତି। ଖରାଦିନେ ଗଛରୁ ଶୁଖିଲା ପତ୍ର ବି ଝଡ଼ି ପବନର ପ୍ରବାହରେ ଧୂଳି ସହିତ ମିଶି ଉଡ଼ିଯାଏ। ଟାଣ ପ୍ରଚଣ୍ଡ ଖରା ମଣିଷର ଜୀବନକୁ ଚଳଚଞ୍ଚଳ ନକରି କ୍ଳାନ୍ତ, ଶ୍ରାନ୍ତ, ହାଲିଆ, ଅବସନ୍ନ କରିଦେଇଥାଏ। ମଣିଷ ବ୍ୟସ୍ତ ବିବ୍ରତ ହୋଇପାରେ ନାହିଁ। ସେଥିପାଇଁ ନାରୀ କବିଙ୍କର କ୍ଷିପ୍ର ପାଦର ଗତି ଅଟକି ଯାଇଅଛି। ଅର୍ଥାତ୍ ଦୁଃଖ ରୂପକ ଖରା ମଣିଷକୁ କର୍ମଠ ନ କରାଇ ଚିନ୍ତାଗ୍ରସ୍ତ କରାଇ ଅଟକାଇ ଦିଏ। କବି ଦୁଃଖର ଅନିଶ୍ଚିତ ଅନ୍ଧାରକୁ ଦେଖି ବିଚଳିତ ହୋଇଯାଇଛନ୍ତି। ସେ ଜୀବନର ସୁଖ ଜହ୍ନକୁ ଝୁରୁଛନ୍ତି। ହେଲେ ସମୟ ଓ ସ୍ରୋତ କ'ଣ ମଣିଷକୁ ଅପେକ୍ଷା କରେ? ଟାଇମ୍ ଆଣ୍ଡ ଟାଇଡ୍ ୱେଟ୍ସ ଫର ନନ୍। ଯେ କବି ବିଗତ ସୁଖକୁ ଆଉ ପାଇପାରିବେ, ସେ ଲାଗି ତାକୁ ଝୁରୁଛନ୍ତି, ମନେ ପକାଉଅଛନ୍ତି। ବଗିଚାରେ ବୁଲି ବୁଲି ଅସ୍ତଗାମୀ ଜହ୍ନକୁ ଦେଖି ଦେଖି, ଯାହାକି ଏକ କୋଇନ୍ସିଡେନ୍ସ ବା ସନ୍ଧିକ୍ଷଣର ମୁହୂର୍ତ୍ତ, ଯଥା ଦୁଃଖ ତଥା ଅସ୍ତଗାମୀ ଜହ୍ନ ମନୋଭାବନାରେ ଏକତ୍ର ଏକାଠି ସ୍ଥାୟିତ। ରାତ୍ରିର ଆକାଶରେ ଅସଂଖ୍ୟ ତାରା ଭର୍ତ୍ତିର ବିଳମ୍ବିତ ଦୁଃଖଦ ମୁହୂର୍ତ୍ତରେ କବି ତାରାମାନଙ୍କୁ ଚାହିଁ ରହି ମନ ଦୁଃଖ କରୁଛନ୍ତି ଏବଂ କରି ଚାଲିଛନ୍ତି। ମାନେ ନିଜ ଭାଗ୍ୟ ତାରାକୁ କୋଶୁଛନ୍ତି, ଗାଳି ଦେଉଛନ୍ତି, ଗୁହାରି କରୁଛନ୍ତି, ହେ ପ୍ରଭୁ, ମୋ ଭାଗ୍ୟ ତାରାକୁ ସୁଖରେ ବଦଳାଇ ଦିଅ, ହେ ଦୟାମୟ। କିଛି ଫୁଲ କବିଙ୍କର ବଗିଚାର ପୁଣି ସମ୍ପୂର୍ଣ୍ଣ ଫୁଟି ନାହାନ୍ତି, ଧୀରେ ଧୀରେ ଫୁଟି ପାଖୁଡ଼ା ମେଲାଉଅଛନ୍ତି, ଯାହାକୁ କବି ଦେଖୁଛନ୍ତି ବୋଲି କହିଛନ୍ତି, ନହେଲେ କହି ନଥାନ୍ତେ। ମଣିଷର ପାଟିର ତଳ ଓଠ କିଛିଙ୍କର ତଳକୁ ଝୁଲି ନଇଁ ରହିଥିବାରୁ ଓଠ ହୋଇଛି ଫୁଲର ପାଖୁଡ଼ାର ଚିତ୍ରକଳ୍ପ। ଫୁଲର ପାଖୁଡ଼ା ବି ମଣିଷର ଓଠ ଭଳି ନମିତ, ନଇଁକରି ଥାଏ, ତଳକୁ ଝୁକି ଯାଇଥାଏ। କବିଙ୍କର ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ଶକ୍ତିକୁ ଧନ୍ୟବାଦ ନ ଜଣାଇ ରହି ହୁଏ ନାହିଁ। ବେଶ୍ କିନ୍ ଅବଜରଭେସନ୍ ହୋଇଅଛି। ବଗିଚା ରାସ୍ତାରେ ବୁଲୁଛନ୍ତି, ଜୀବନର ରାସ୍ତାକୁ ମନେ ପକାଇଛନ୍ତି। ଜୀବନ ସୁଦୀର୍ଘ ରାସ୍ତା, ସମୟର ଗତିରେ ଆଗକୁ ଚାଲେ। ଯେଉଁଠି କବି ଭାବିଛନ୍ତି ତାଙ୍କ ଜୀବନରେ ସୁଖ ରୂପକ ଜହ୍ନ ପୁଣି ଥରେ ଆସିବ, ଉଦୟ ହେବ ଏବଂ ତାଙ୍କ ଜୀବନକୁ ସୁଖୀ କରାଇବ। କବିଙ୍କର ଜୀବନ ଆକାଶରେ ସୁଖର ଜହ୍ନ ବୁଡ଼ି କବିଙ୍କୁ ଦୁଃଖୀ କରିଛି ସିନା, ପୁଣି ଆଗାମୀ ସମୟରେ ଉଦିତ ହୋଇ ସୁଖୀ କରାଇବାର ଆଶାବାଦର ଏଇ କ୍ଷୁଦ୍ର ଆକାର ବିଶିଷ୍ଟ କବିତା।